ସାଙ୍ଗ ମାନେ ପାର୍କ ବୁଲିବାକୁ ଯିବା। ବାହାରି ସାରିଲିଣି, ମୋବାଇଲ ଚାର୍ଜ ନାହିଁ, ରୋଡ଼ରେ ଚାଲି ଚାଲି ଯାଉଛି, ପାର୍କକୁ ଯାଇକି ଦେଖା ହେଉଛି। ହ୍ୟାଲୋ, ପାର୍କ ଆଇଛୁ ବୁଲିବା ପାଇଁ, ପାର୍କ ଦେଖାଉଛୁ କେମିତି ଲାଗିବ କହିବେ। ପାର୍କ ଦେଖନ୍ତୁ, ଦେଖାଉଛି ବୁଲିବାକି, ଗଛପତ୍ର ଘଡ଼ି ଯାଇଛି ପାର୍କରେ, ଆଗରୁ ଭଲ ଥିଲା, ଏ ଖରା ଅଧିକ ଦୋଷରୁ ଘାସ ଫାସ କଟା ଚୟ ହେଇଛି। ଦେଖନ୍ତୁ ପାର୍କଟି କେମିତି ଲାଗୁଥିବ କମେଣ୍ଟରେ ଜଣାଇବେ। ଫେମସ୍ ହୁଏ ନୁହଁ ପାର୍କ, ରୁମ୍ ପାଖରେ ସେଇଭଳିଆ ଆଉ, ସବୁଠୁ ସେମିତି ବୁଲାବୁଲି କରିବାକୁ ଆସନ୍ତି ଆଉ। ହଁ, ଖାସ ନୁହଁ ଗଛ ବୁଝାଏ, କଚଡ଼ା କଚଡ଼ା ଟିକେ ଅଧିକ ଆଉ ପଡ଼ିଛି ଟିକେ। ଫାଷ୍ଟ ଚାଲ ପାର୍କ ଦେଖିଦିଅ, ପରେ ତାପରେ କଥା ହେବା। ଏବେ ଆଗେ ଏଇପଟରେ ଜମ୍ପ କରି ଆସୁଥିଲୁ, ଏବେ ସେପଟେ ରାସ୍ତା ବନ୍ଦ ହେଇଯାଇଛି, ଏପଟରେ ବୁଲିକି ଆସିବାକୁ ପଡ଼ୁଛି। ଭଲ ପାର୍କ, ଟିକେ ଗଛ ପଛ ଟିକେ ଲଗେଇଲେ ଟିକେ ଆହୁରି ଭଲ ଲାଗନ୍ତା। ଉଠିବାକୁ ପଡ଼ିବ, ଭାରି ଖରା ହଉଛି, ସେଥିପାଇଁ ଏପଟରୁ ପଳେଇ ଆସିଛି ଭଲ ଲାଗେ, ନହେଲେ ତ ପୁରା ଫ୍ରେସ୍ ଉପରେ ପୁରା ପଡ଼ିଥିଲା ଖରା। ଭଲ ଲାଗୁଛି, ପାହାଡ଼ ଅଛି, ପାହାଡ଼ କରେ ପାର୍କ, ଭଲ ଲାଗିଲେ ନିହାତି ମେସେଜ କମେଣ୍ଟ କହିବେ। କାରଣ ମୁଁ ସେପଟରେ ବୁଲିକି ପଳେଇବି, ଛୋଟ ପାର୍କଟି କେହି ନାହାନ୍ତି, ମୋତେ ଏପଟିଆ ଭଲ ଲାଗୁନି, ନେକ୍ସଟ ଟାଇମ୍ ବୁଲିକି ଭଲରେ ଦେଖେଇବି। ଖରା ବହୁତ ଜୋର, ଏପଟରୁ ପଡ଼ୁଛି ସନ୍ଲାଇଟ୍, ପାର୍କ ଭଲ ଲାଗୁଛି ବୁଲିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, କେହି ନାହାନ୍ତି ବୋଲି ଭଲ ଲାଗୁଛି। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ, ନାଇଁ ଚାଲ ରହୁଛି, କ'ଣ ଏପଟେ ତ ମୁଁ ବୁଲେଇ ନେଇଯିବି ଟିକେ। ନିଶ୍ଚୟ ଆପଣଙ୍କୁ ପାର୍କ ବି ଭଲ ଲାଗିବ ମୁଁ ଜାଣିଛି।
ପାର୍କଟି ଯେତିକି ଆପଣଙ୍କୁ ଭଲ ଲାଗିଥିବ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଭାରି ଗରମ ହେଉଛି ମୋତେ ଆଜି, ଆଉ ଥରେ ଥଣ୍ଡା ଲାଗିବ, ଥଣ୍ଡା ବି ଲାଗିଲାନି, ଗରମ ଲାଗୁଛି। ଆଉ କିଏ ଆସିଥିଲେ ଫଟୋ ଫଟୋ ଉଠି ଯାଇଥାନ୍ତି, ଫଟୋ ତ ଉଠେଇ ପାରିବୁନୁ ଆମେ, ଏକୁଟିଆ ବାହାରିଛୁ, ଫଟୋ କେମିତି ଉଠେଇବୁ। ଏଇପଟରେ ଏଇପଟରେ ଆଇଥିଲୁ ଜଣେ, ସେଇପଟରେ ହିଁ ଜଣେ ଯିବାକୁ ପଡ଼ିବ ଆମକୁ, ବୁଝିଲେ। ଏଠି ଟିକେ ଗଛ ପତ୍ର ଟିକେ ଭଲ ଅଛି, କିଏ ଯଦି ଜଣେ ଆସିଥାନ୍ତା ଫଟୋ ଫଟୋ ଉଠେଇଥାନ୍ତା ଭଲ ହେଇଥାନ୍ତା, କିଏ ତ ଆସିନାହାନ୍ତି। ମୁଁ ଚାହୁଁଛି ଆଇଲେ ଆମର ସହଜ ହୋଇଯିବ। ଏତିକି କରି ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଲାଇକ୍ ସେୟାର କମେଣ୍ଟ ଡିସେଭ୍ କରିବେ, ରହୁଛି। ପାର୍କଟି ଯଦି ଭଲ ଲାଗିଥିବ ସେୟାର କମେଣ୍ଟ ଡିସେଭ୍ କରିବେ। ଏତିକି ବୁଲେଇକି ଦେଖେଇ ପାରିଲିନି, ଯେମିତି ଦେଖେଇଛି ଭଲକି ଦେଖିଛି, ମୁଁ ଯେମିତି ଚାହୁଁଛି କ'ଣ ଟିକେ ନୂଆ ନୂଆ କରିଛି ଏଇଖିଣା, ଯଦି ଭଲ ଲାଗିଥିବ ସେୟାର ଡିସେଭ୍ କରିବେ, ରହୁଛି।